ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଆମ ରାଜ୍ୟ ତଥା ଆମ ଜିଲ୍ଲାରେ ଆସନ୍ତା ଡିସେମ୍ବର ମାସ 2 ତାରିଖ ଠାରୁ ଲଗାଣ ବର୍ଷାର ସମ୍ଭାବନା ଥିବାରୁ ଫସଲ ସୁପରିଚାଳନା ପାଇଁ କେତୋଟି ପଦକ୍ଷେପ ଗ୍ରହଣ କରନ୍ତୁ। ଆମର ଏ ଯେଉଁ ବର୍ଷା ପାଇଁ ବାତ୍ୟା ପାଇଁ ଆଉ 2ଟା ଗାଡି ଆମେ ମାଇକ ପ୍ରଚାର କରୁଛେ, ଆଉ ବିକାଶ ନାୟକ ସାଧୁ ନାୟକ ଗାଁ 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 ବୁଲି ପଞ୍ଚାୟତ ପଞ୍ଚାୟତ ବୁଲି ନୀଳଗିରି ବ୍ଲକରେ ଆମେ ପ୍ରତି 25ଟା ପଞ୍ଚାୟତ ନୀଳଗିରି ବ୍ଲକରେ ଆମେ ପ୍ରଚାର କରୁଛେ। ତେଣୁ ଜିଲ୍ଲାପାଳ ଆମକୁ କହିଛନ୍ତି ଆମେ ପ୍ରଚାର କରୁଛେ, ପଇସା ଆଜ୍ଞା ତହସିଲଦାର ଦେବେ। ନୀଳଗିରି ତହସିଲଦାର ଆମକୁ କହିଛନ୍ତି ଆମେ ନୀଳଗିରି ତହସିଲଦାର ତରଫରୁ ଆମେ ମାଇକ ପ୍ରଚାର କରୁଛେ। ଧାନ କାଟି ସାରିଛନ୍ତି ସେମାନେ ସୁରକ୍ଷା ଜାଗାକୁ ନେଇଯାଆନ୍ତୁ, ଆଉ ଯଦି ବିଲରେ ଉଞ୍ଚା ଜାଗାରେ ରଖିବେ ତାହେଲେ ଆପଣ ପଲିଥିନ ଘୁଡ଼େଇ କଦାଡ଼ି ମାରି ପଲିଥିନ ଘୁଡ଼େଇ ରଖିବେ। ବିଲ ଧାନ ଯୋଉଠି ଯେମିତି ଧାନ କାଟୁଛନ୍ତି ଗୁଡ଼ିଆ ଚାଷୀ ଭାଇ ଭଉଣୀମାନେ, ତାଙ୍କୁ ଆମେ ସୁରକ୍ଷା କରୁଛେ, ସଚେତନ କରୁଛେ, ରଖିବା ପାଇଁ ଆମେ ତାଙ୍କୁ ସୁରକ୍ଷା ଜାଗାରେ ପରାମର୍ଶ ଦେଉଛେ। ପଦକ୍ଷେପ ନିଅନ୍ତୁ, ସମସ୍ତ ରବି ଫସଲ ଲଗାଇବା